ଜଣେ ପୋଲିସ ବାବୁ ଗୋଟିଏ ଶୁଆଟିକୁ ତା ପିଲାବେଳୁ ତାକୁ ପୋଷିକି ରଖିଥିଲେ ଏବଂ ତାକୁ ସେ ବହୁତ ସ୍ନେହ କରୁଥିଲେ ଏବଂ ଭଲ ପାଉଥିଲେ। ଦିନେ ଶୁଆ ପୋଲିସ ବାବୁଙ୍କୁ ପଚାରିଲା, ହେ ପୋଲିସ ବାବୁ, ତମ ପିଲାବେଳୁ ଯଦି ତମ ମା ପାଖରୁ ତମକୁ ଦୂରେଇ ଦିଆଯାଇଥାନ୍ତା ତମକୁ ତାହେଲେ କେମିତି ଲାଗିଥାନ୍ତା? ତାପରେ ପୋଲିସ ବାବୁ କହିଲେ, ଆରେ କ'ଣ ହେଇଛି ତ ମୋତେ କହ। ତାପରେ ଶୁଆଟି କହିଲା, ହେ ବାବୁ, ତମେ ଏତିକି ବୁଝିପାରୁନ, ମୁଁ ଯେତେବେଳେ ପିଲାଟେ ହେଇଥିଲି ତମେ ମୋ ମା ପାଖରୁ ମୋତେ ଛଡ଼ାଇ ଆଣିଥିଲ। ଏଇଟା କ'ଣ ତମର ମଣିଷ ପଣିଆ? ଏଇଟା କ'ଣ ତମର ଠିକ୍ ହେଲା? କଥା ଶୁଣିକି ପୋଲିସ ବାବୁ କହିଲେ, ଆରେ ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ତତେ ଆଣିକି ମୋର ଗୋଲାମ ପୋଷା ବନେଇକି ରଖିଥିବାରୁ ମୋର ମସ୍ତ ବଡ଼ ଭୁଲ ହୋଇଯାଇଛି। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୌଣସି ପକ୍ଷୀକୁ ହେଲେ ଆପଣ ଏମିତି ନିଷ୍ଠୁର ଭାବରେ ପଞ୍ଜୁରୀ ଭିତରେ ରଖନ୍ତୁ ନାହିଁ। ସମସ୍ତେ ମୁକ୍ତ ବଞ୍ଚିବାର ଅଧିକାର ଅଛି। ସେଇଥିପାଇଁ ମୁଁ କହୁଛି, କେହି ବି ଏପରି ଭୁଲ କରନ୍ତୁ ନାହିଁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଟାଟା, ବାଏ ବାଏ।